ଚା ପିଅନ୍ତୁ। ଆଉ ମଉସା କୁହନ୍ତୁ ଆପଣଙ୍କ ଦୋକାନ କେମିତି ଚାଲିଛି ଏବେ? ସବୁ ଈଶ୍ୱରଙ୍କ କୃପା ସାହବ। ଆଚ୍ଛା ମଉସା କହିଲେ ଦେଖି, ଯଦି ଈଶ୍ୱର ଅଛନ୍ତି ତାହେଲେ ଗରିବପଣଙ୍କ ଦୁଃଖ କାହିଁକି ଅଛି? ଏମିତି କୁହନ୍ତୁନି, ଈଶ୍ୱର ଅଛି ଏବଂ ଏହାର ପ୍ରମାଣ ମୁଁ ଦେଇପାରିବି। ଆପଣ ଜଣେ ଧାର୍ମିକ ଆଉ ଈଶ୍ୱରଙ୍କୁ ମଧ୍ୟ ବିଶ୍ୱାସ କରନ୍ତି। ହଁ, ଈଶ୍ୱର ହିଁ ସତ୍ୟ ଅଟେ ଏବଂ ସେହି ସବୁ କିଛି ତାଙ୍କର ବହୁତ ବଡ଼ କୃପା। କିଛି ମାସ ପୂର୍ବରୁ ମୋ ପୁଅ ଉପରେ ଗୋଟେ ବଡ଼ ବିପଦ ଆସିଥିଲା। ମୋ ଘରେ ମୋ ପୁଅ ଏକୁଟିଆ ଥାଏ। କିଛି ଆତଙ୍କବାଦୀ ଆସିଗଲେ ଏବଂ ସେମାନେ ତାକୁ ବହୁତ ପ୍ରଶ୍ନ ପଚାରିବାକୁ ଲାଗିଲେ। ମୋ ପୁଅ କିଛି କହିପାରିଲା ନାହିଁ, ସେଥିପାଇଁ ତାକୁ ବହୁତ ପିଟାଗଲା। ମୁଁ ଯେତେବେଳେ ଘରକୁ ଆସିଲି, ମୁଁ ତା ହାଲତ ଦେଖି ଦୁଃଖ ଲାଗିଲା ଏବଂ ତାକୁ ହସ୍ପିଟାଲ ନେଇ ଚାଲିଗଲି ଏବଂ ହସ୍ପିଟାଲରେ ଭଗବାନଙ୍କ କୃପାରୁ ତା ଦେହ ଭଲ ହେଇଗଲା ସାହବ।